ସମସ୍ତଙ୍କୁ ନମସ୍କାର। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ମୋର ଆଉ ଗୋଟେ ନୂଆ ଗପ ଧରି ଆସିଛି। ମୁଁ ଡକ୍ଟର ବାସନ୍ତ ମହାନ୍ତି। ତାହେଲେ ଆପଣମାନେ ଶୁଣନ୍ତୁ ମୋର ଗପ। ମୋ ଗପର ଶୀର୍ଷକ ହେଲା ମାଂସ। ସ୍କୁଲରୁ ଫେରି ଲଛନ୍ଦି ଅଗଣାକୁ ଦେଖି ଚମକି ପଡ଼ିଲା। ଚିଲେଇ ଉଠି କହିଲା, ବାବା ମୋ ଛନ୍କି ଛନ୍କି ଲଛନ୍ଦିର ଖେଳ ସାଥୀ। ସ୍କୁଲ ସମୟ ତକ ଛାଡ଼ିଦେଲେ ହରଦମେ ସେ ଖେଳୁଥାଏ ତା ସାଙ୍ଗରେ, କାଖେଇ ବୁଲୁଥାଏ, ଯୁଆଡ଼େ ଗଲେ ସାଙ୍ଗରେ ନେଇଯାଉଥାଏ। ସ୍କୁଲ ଗଲାବେଳେ ଅଗଣାରେ ଖୁଣ୍ଟଟିରେ ବାନ୍ଧିଦେଇ ଡାଳପତ୍ର ଦୁଇଖଣ୍ଡ ତା ଆଗରେ ପକାଇଦେଇ ଯାଏ। ସେ ଫେରିବା ପର୍ଯ୍ୟନ୍ତ ଛନ୍କି ତାକୁ ସେମିତି ଅପେକ୍ଷା କରିଥାଏ। ବାବା କହିଲା, ବଙ୍ଗଳା ବାଡ଼ିରେ କ'ଣ ଛନ ଛନ ଘାସପତ୍ର ହୋଇଥିଲା, ତାକୁ ସେଇଠି ଖଟେଇ ଦେଇ ଆସିଛି, ତୁ ଖାଇସାରି ଯା, ତାକୁ ଧରି ଆସିବୁ। ଲଛନ୍ଦି ଲୁପଧର କାଡ୍ରାକର ଗେହ୍ଲା ଝିଅ, ସେ ଛେଉଣ୍ଡ, ରୂପଧର ଜଙ୍ଗଲ ବିଭାଗ ବଙ୍ଗଳାର ପିଅନ। ବାହାରୁ ଆସୁଥିବା ବାବୁମାନଙ୍କର ଦେଖାରଖା କରେ, ସେମାନଙ୍କ ପାଇଁ ରୋଷେଇବାସ କରେ। ଏବେ ଆସିଛନ୍ତି ଜଣେ ସହରି ବାବୁ। ବାବୁ ଜଣକ 24 ଘଣ୍ଟା ବସି କ'ଣ ସବୁ ଲେଖୁଥାନ୍ତି କୁଆଡ଼କୁ ନିଘା ନଥାଏ। ଲଛନ୍ଦିକୁ ସ୍କୁଲ ଡ୍ରେସ୍ ବଦଳେଇବାକୁ ବି ତର ସହିଲା ନାହିଁ। ସିଏ ବଙ୍ଗଳା ଆଡ଼କୁ ଧାଇଁ ଧାଇଁ ପାଟି କରି କହିଲା, ମୁଁ ଆସିଲେ ଖାଇବି ବାବା। ବଙ୍ଗଳା ଆଗରେ ଥୁଆ ହୋଇଥିଲା ଗୋଟିଏ କଳା ରଙ୍ଗର କାର୍। ବାବୁଙ୍କର ସାଙ୍ଗସାଥି ଆସିଥିଲେ ପିକନିକ୍ରେ, ଏ କଥା ଜଣାନଥିଲା ରୂପଧରକୁ। ବଙ୍ଗଳା ଭିତରୁ ଶୁଭୁଥିଲା ଅସ୍ୱାଭାବିକ କୋଳାହଳ। ଡରିଗଲା ଲଛନ୍ଦି, ବାବୁ ତ ଜଣେ ରହୁଥିଲେ, ଏତେ ଗହଳି କ'ଣ ଜଣାପଡ଼ୁଛି। ସେ ଚାରିଆଡ଼େ ଦୃଷ୍ଟି ବୁଲେଇଲା, କେଉଁଠି ଦିଶିଲା ନାହିଁ ଛନ୍କି। ସେ ଧୀରେ ଧୀରେ ଡାକିଲା, ଛନ୍କି ଏ ଛନ୍କି। କିଛି ଶବ୍ଦ ଆସିଲା ନାହିଁ। ଆଉ ଟିକେ ବଡ଼ ପାଟି କରି ଡାକିଲା, ଛନ୍କି ଛନ୍କି। ଲଛନ୍ଦିର ଡାକ ଶୁଣିଲେ ଛନ୍କି ଝଟା ବଣ ବୁଦା ଯେଉଁଠି ଥିଲେ ବି ଜବାବ ଦିଏ, ମେ ମେ, କିନ୍ତୁ କିଛି ଶୁଭିଲା ନାହିଁ। ଛନ୍କିର ଦୌଡ଼ିଟା ଆଖି ଆଗରେ ପଡ଼ିଲା। ମନେ ମନେ କହିଲା, ଲଛନ୍ଦି ଦୌଡ଼ିଟା ତ ଏଇଠି ପଡ଼ିଛି, କୁଆଡ଼େ ଗଲା ଛନ୍କି। ସେ ବିଚଳିତ ହୋଇପଡ଼ିଲା। ବଙ୍ଗଳା ଭିତରୁ ତଥାପି ଶୁଭୁଥିଲା କୋଳାହଳ, କୁଆଡ଼େ ଗଲା ଛନ୍କି। ସେ ବଙ୍ଗଳାର ପଛପଟକୁ ଗଲା, ଛନ୍କିର ସ୍ୱର ଶବ୍ଦ ନଥିଲା। ବାଡ଼ିପଟ ଦରଜା ଥିଲା ଦର ଆଉଜା, ଛନ୍କି ପଶିଗଲା। ଛନ୍କି ପଶିଗଲା କି ଏଇ ବାଟ ଭିତରକୁ? କବାଟଟାକୁ ଧୀରେ ଠେଲି ସେ ଭିତରକୁ ଚାହିଁଲା। ଅଦ୍ଭୁତ ଦୃଶ୍ୟ, 2-3ଟା ବଡ଼ କଦଳୀ ମଞ୍ଜପତ୍ର ପଡ଼ିଛି, 3-4ଟା ମୋଟା ମୋଟା ମଣିଷ ତା ଚାରିପଟେ ହାମୁଡ଼େଇ ପଡ଼ିଛନ୍ତି, କାହା ହାତରେ ଛୁରୀ ତ କାହା ହାତରେ ପନିକି। କଦଳୀ ପତ୍ରରେ ଜମା ହୋଇଛି ଲାଲ ଲାଲ ରକ୍ତ ଭିଜା ସଦ୍ୟକଟା ମାଂସ। କିଛି ବୁଝିପାରୁନଥିଲା ଲଛନ୍ଦି। ସେ ଭୟରେ କବାଟଟାକୁ ପୁଣି ଆଉଜେଇ ଆଣିବା ବେଳକୁ ମୁହାଁମୁହିଁ ହୋଇଗଲା ସେଇ କାଳିଆ ଭୁଷୁଣ୍ଡା ଲୋକ ସହ, ଯାହାର ଏଡ଼େ ବଡ଼ ବଡ଼ ଆଖି, ମୁଣ୍ଡ କେଶ ଗୁଡ଼ିକ ଠିଆ ଠିଆ। ତା ସହ ଚାରିଚକ୍ଷୁ ହୋଇଗଲା ଲଛନ୍ଦିର। ଭୟରେ ଶିହରି ଉଠିଲା ସେ, ଆଖି ପିଛୁଳାକେ ସେଇ ଅସୁରକାୟ ମୂର୍ତ୍ତିଟି ତା ଜାଗାରୁ ଉଠିଆସି ଖପ୍ କରି ଧରିନେଲା ଲଛନ୍ଦିର ହାତ। ସେ ଚିତ୍କାର କରିବା ପୂର୍ବରୁ ଲୋକଟାର ଆଉ ଗୋଟାଏ ପାପୁଲି ତା ମୁହଁକୁ ଚାପି ଧରିଲା। ଆଉ ଗୋଟାଏ ଲୋକ ଉଠିଆସି କବାଟର କେଳିଣୀଟା ବନ୍ଦ କରିଦେଲା। ଅନ୍ଧାର ହେବା ପର୍ଯ୍ୟନ୍ତ ଘରକୁ ଲଛନ୍ଦି ଓ ଛନ୍କି କେହି ନ ଫେରିବାରୁ ରୂପଧର ବ୍ୟସ୍ତ ହୋଇ ତାକୁ ଖୋଜିବାକୁ ଗଲା। କେଉଁଠି ମିଳିଲା ନାହିଁ ଲଛନ୍ଦି। ବଙ୍ଗଳା ଭିତରକୁ ଗଲା। ବାବୁ କହିଲେ, ଆଜି ମୋ ସାଙ୍ଗମାନେ ଆସିଛନ୍ତି, ସେମାନେ ରାନ୍ଧିବେ, ତୋର ଆଜି ଛୁଟି। ରାତିଟା ସାରା ରୂପଧର ଲଛନ୍ଦି ଓ ଛନ୍କିଙ୍କୁ ଖୋଜିବାରେ ବିତେଇଦେଲା। କେଉଁଠି ନଥିଲା ଲଛନ୍ଦି। ରାତି ପାହିଲା, ରୂପଧର ପୁଣି ଥରେ ଗଲା ବଙ୍ଗଳାକୁ। ବଙ୍ଗଳା ଆଗରେ ଥିବା ଗାଡ଼ିଟା ନଥିଲା, ବାବୁମାନେ ବି କେହି ନଥିଲେ, ଘର ସାରା ବିଛାଡ଼ି ହୋଇ ପଡ଼ିଥିଲା ମଦ ବୋତଲ,
ଅଇଁଠା ବାସନ, ମାଂସର ଗନ୍ଧ, ଗୋଟାଏ କୋଣକୁ ପଡ଼ିଥିଲା ଛନ୍କିର କଳା ମୁଚୁ ମୁଚୁ ଚମଡ଼ା, ଆଉ ତା ମୁଣ୍ଡଟା ବି ଗଡ଼ୁଥିଲା ଆଉ ଗୋଟିଏ କୋଣରେ। ଆଉ ଗୋଟାଏ କୋଣରେ ପଡ଼ିଥିବା ଲଛନ୍ଦିର କ୍ଷତବିକ୍ଷତ ନଗ୍ନ ଶରୀରକୁ ଚିହ୍ନିବା ପୂର୍ବରୁ ରୂପଧରର ଚେତା ବୁଡ଼ି ସାରିଥିଲା। ଧନ୍ୟବାଦ।